କରିକି ବ୍ୟଥା ଯାଇଛିରେ ମୋ ଜଗା ଘରିଆ ମୁଁ କାହାକୁ ଅନେଇ କାଟିବି ଦିନ ଲ ସିଏ ମୋ ମା ମାନେ ମୋ ଧନ ତ ଖାଇକି ଆଇଲା ବାହାରକୁ ଧନ ମୁଁ ତ ଫୁଲ ହାର ଗୁଞ୍ଚିଛି ସେ ମୋ ଧନ ଠାକୁର ଭାଇ ଫୁଲ ତୋଳି ଆଣିଛି ଲ ସିଏ ମୋ ମା ମାନେ ମୁଁ କାହାକୁ ଅନେଇ କାଟିବି ଦିନ ଲ ସବୁବେଳେ ଜାଳକାଠ ପାଇଁ ସେପଟକୁ ବି ଯିବା ଆସିବା କରନ୍ତି ତେଣୁ ଆଜି ବି ଯାଉଥିଲେ ଗଲା ପରେ ସେ କେଉଁଠି ବୁଡ଼ିଗଲେ ଖସିଗଲା ଗୋଡ଼ କି କ'ଣ ସେ ବୁଡ଼ିଗଲେ ବୁଡ଼ିଗଲା ପରେ ତାଙ୍କ ପୁଅ ଦେଖିଲା ଦେଖିଲା ପରେ ସେ ପୁଣି ବୁଡ଼ିଗଲା ଉଠିଗଲା ତାଙ୍କ ପୁଅକୁ ହାତ ଏମିତି ଦେଖେଇଲା ତାପରେ ପୁଅ ଆସିକରି ଡାକିଲା କହିଲା ବାପା ବୁଡ଼ିଗଲା ଦାଦା ଫାଦା ସବୁ ଆସ ସେ ସମସ୍ତେ ଯାଇକି ତାଙ୍କ ଚାରି ଭାଇ ଯାକ ବି ବହୁତ ଦଳ ଏତେ ଜାମ୍ ଯେ ତାପରେ ଦଳ ଉପରେ ବି ଲୋକ ଶୋଇ ଶୋଇକରି ଗଲେ ସେ ଦଳ ଚାରି ଭାଇ ଯାକ 4-5 ଘଣ୍ଟା ହେଲାଣି କାଟିଲେଣି ଆମର ଟିମ୍ ବାଲାଙ୍କୁ ଡାକିଲେ ସିଏ ବି 3-4 ଘଣ୍ଟା ହେଲାଣି ମାନେ ଖୋଜାଖୋଜି କଲେଣି ସେମାନେ ପାରୁନାହାନ୍ତି ଆମକୁ ଆଉ ଟିକେ ମାନେ ସୁବିଧା କେମିତି ସେ ପିଲାଟି ଆମର ଆସିକରି କେମିତି ବାହାରିବ ସେଇଟା ମୁଁ ଚାହୁଁଛୁ ତେଣୁ ଆମେ କିଛି ସୁବିଧା ପାଉନୁ ନା 4-5 ଘଣ୍ଟା ହେଲାଣି ଖୋଜୁଛନ୍ତି ଆମେ ଫୋନ କରୁଛୁ ବାରମ୍ବାର ଫୋନ କରୁଛୁ ସେ ଯାଉଛୁ ସେଠି ପହଞ୍ଚିଲଣି ସେ କହନ୍ତି ଟିମ୍ ବାଲା ଫୋନ କଲେ ଆମେ ଯିବୁ ତାଙ୍କୁ ବି କୁହାଯାଉଛି ଗୋଡ ଖସିଗଲା ନଈରେ ବୁଡ଼ିଯାଉଛି ମୁଁ ଡାକିଲି ତାପରେ ସମାନ ଆସିଲା ବେଳେ ବୁଡ଼ିଗଲେଣି ବାପା କିଛି କରିବେନି ଆମେ ସମସ୍ତେ ଥିଲେ ଏଠି ତାଙ୍କ ସାନ ବାବୁ ପୁଅ ଥିଲା ସାନ ପୁଅ ଥିଲା ସିଏ ସେଇଠି କହିଲା ବାପା କୁଆଡେ ଯାଉଛୁ ନା ମୁଁ ଏଇଠି ଅଛି ଏଇଠି ଅଛି କହିକି ଯାଉଥିଲା ସିଆଡ଼ିକି ପୁଅ ଡାକିଲା ତା ବୋଉକୁ ବୋଉ ଆଲୋ ବାପା ଯାଉଛନ୍ତି ଯାଉଛ ଗୋଡ଼ ଖସିଲା କି କ'ଣ ହେଲା ସେ ଭଗବାନ ଜାଣନ୍ତି ଆମେ ତ ସେପଟକୁ ଥିଲୁ ସେ ହେଲେ ନିଶା ବିଶା ହେଲେ ହଁ ଖାଇଥାନ୍ତେ ହଁ ନିଶା ତ ଖାଇଦେଇଛନ୍ତି ଗୋଡ଼ ଖସିଗଲା କି କ'ଣ ହେଲା ନିଶା ବିଶା ତ ଆଜି କିଛି ଖାଇନାହାନ୍ତି ଗୋଡ଼ ଖସିଯାଇଛି ଦଳ ଭିତରେ ଗୋଡ଼ ଖସିଯାଇଛି କି କ'ଣ ହେଇଛି